ହ୍ୟାଲୋ ଏଠି କମ୍ପିଟିସନରେ ଏଠି ଜଣରେ ଆରମ୍ଭ ହେବାକୁ ଯାଉଛି ଯେଉଁମାନେ ଏଠି କମ୍ପିଟିସନରେ ପାର୍ଟିସିପେଟ୍ କରିବା ପାଇଁ ଇଚ୍ଛୁକ ସେମାନେ ଯାହାକି ନିହାତି ଜଣରେ ଯାଇକି ଆନନ୍ଦପୁର ଦେଶକୁ ଯୋଗାଯୋଗ କରନ୍ତୁ ସେଇଠି ଏବେ ଏଠି କମ୍ପିଟିସନ୍ ଆରମ୍ଭ ହେବାକୁ ଯାଉଛି ଆଉ ଡିବେଟ୍ କମ୍ପିଟିସନ୍ଟା ଏଠି କମ୍ପିଟିସନ୍ ହେଲା ପରେ ଆମେ ଅଧା ଘଣ୍ଟା ପରେ ସନ୍ଧ୍ୟା 6:30ଟାରେ ଆରମ୍ଭ କରିବାକୁ ଯାଉଛୁ ଆଉ କିଏ ଯଦି ଡିବେଟ୍ କିମ୍ବା କମ୍ପିଟିସନ୍ରେ ପାର୍ଟିସିପେଟ୍ କରିବା ପାଇଁ ଚାହୁଁଛନ୍ତି କାହିଁକି ଆମର ଏଠାକୁ ଆସିକି ନାମ ପଞ୍ଜୀକୃତ କରନ୍ତୁ ଆଉ ଯେଉଁମାନେ ଏଥିରେ ପାର୍ଟିସିପେଟ୍ ଶ୍ରୀକ୍ଷେତ୍ର କମ୍ପାନୀ ଶ୍ରୀକ୍ଷେତ୍ର କମ୍ପାନୀ